କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ କୁଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତରେ ସିଆର୍ପିଏଫ୍ର ଅଷ୍ଟମ ବାଟାଲିୟନ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। କମାଣ୍ଡର ଦେବ ପିୟୁଷ ଭରଦ୍ୱାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କମ୍ପାନୀ କମାଣ୍ଡର ଏସ୍ ଶିବା ରେଡ୍ଡି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣଗିରି ଓରା ଓ ମାରଲଙ୍ଗା ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ଅସହାୟ ଗରିବ ଲୋକଙ୍କୁ କମ୍ବଳ, ଛତା ଓ ୱାଟର ଫିଲ୍ଟର ଭଳି ବିଭିନ୍ନ ସାମଗ୍ରୀ ସିଆର୍ପିଏଫ୍ ପକ୍ଷରୁ ବଣ୍ଟନ କରାଯାଇଥିଲା। ଅଞ୍ଚଳବାସୀଙ୍କ ସହିତ ପୁଲିସର ସୁସମ୍ପର୍କ ସ୍ଥାପନା ସହିତ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ସିଆର୍ପିଏଫ୍ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁକୁନ୍ଦ ଦୁତେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିରିମୟୀ ସୁନା ମାଝି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅର୍ଜୁନ ପ୍ରଧାନ, ସୁବର୍ଣ୍ଣଗିରି ସରପଞ୍ଚ ସୋମନାଥ ପ୍ରଧାନ ଓ ସୁବର୍ଣ୍ଣଗିରି ସମିତି ସଭ୍ୟା ସଂଯୁକ୍ତା ସୁକ ମାଝି ଯୋଗ ଦେଇଥିଲେ। ଯେଉଁ ଜନସାଧାରଣଙ୍କ ସହିତ ଯେଉଁ ସୁସମ୍ପର୍କ ସ୍ଥାପନ ଯେଉଁ ରହିଛି, ଆମେ ବର୍ତ୍ତମାନ ପହଞ୍ଚୁ ଏଇ ଜାଗାରେ। ଦେଖନ୍ତୁ ବର୍ତ୍ତମାନ କିଭଳି ଯେଉଁ ରହିଛି, ଦିନ ଥିଲା ଯେ ସିଆର୍ପିଏଫ୍ ମାନଙ୍କ ସହିତ ଜନସାଧାରଣଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ଦେଖିବାକୁ ମିଳୁଥିଲା। ଲୋକମାନେ ସିଆର୍ପିଏଫ୍ ଦେଖ ଲୋକମାନେ ଦୋଳି ପଡ଼ାଉଥିଲେ, କିନ୍ତୁ ବର୍ତ୍ତମାନ ତ ସିଆର୍ପିଏଫ୍ ଯେଉଁଭଳି କାମ କରୁଛନ୍ତି, ଇଏ ହେଉଛି ଏକ କନ୍ଧମାଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସିଆର୍ପିଏଫ୍ ଯବାନମାନେ। ଯେଉଁଟାକି ସେମାନେ ଯେଉଁ ଆସିକି ଯେଉଁଟା ଯେଉଁ ରହିଛନ୍ତି, ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ପହଞ୍ଚୁ ଏଇ ଜାଗାରେ, ଦେଖୁଥିବେ ଆପଣମାନେ କିଭଳି ରହିଛନ୍ତି। ଆମ ସହିତ ଯବାନମାନେ ମଧ୍ୟ ଅଛନ୍ତି, ଆଇଟି ଅଫିସରମାନେ ମଧ୍ୟ ଅଛନ୍ତି, ପୁଣି ଯେଉଁଟାକି ଆମେ ଯଦି କହିବା ରାଜନେତା ମଧ୍ୟ ସ୍ଥାନରେ ଅଛନ୍ତି। କିନ୍ତୁ ଏଠି ଗୋଟେ ଅତି ସୁନ୍ଦର ବିଷୟ ଦେଖିବାକୁ ମିଳୁଛି ଯେ ଅନେକ ଏ ଜାଗାରେ କମଳ ସହିତ ଛତା ଏବଂ ଫିଲ୍ଟର ମଧ୍ୟ ଏଠି ବଣ୍ଟା ଯାଉଅଛି। ଆମେ ଲୋକମାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଲୋକମାନେ ବହୁତ ଆନନ୍ଦିତ ମଧ୍ୟ ଅଛନ୍ତି, ଖୁସି ମଧ୍ୟ ରହି ସେମାନେ ରହିଛନ୍ତି। ଯେହେତୁ ଯେଉଁ ଆଗାମୀ ଗତ ଦିନମାନଙ୍କରେ ଯେଉଁ ସିଆର୍ପିଏଫ୍ ମାନଙ୍କୁ ଦେଖିକି ଲୋକମାନେ ଯେଉଁ ଭୟଭୀତ ହେଇଯାଉଥିଲେ, ସେମାନଙ୍କ ଡ୍ରେସ୍ ଦେଖିକି ଲୋକମାନେ ଭୟ ସହିତ ସେମାନେ ଘରୁ ପଳାଉଥିଲେ, ତ ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରୁନଥିଲେ। କିନ୍ତୁ କିଛି ଦିନ ହେଲା ଯେଉଁ ସିଆର୍ପିଏଫ୍ ଯବାନମାନେ ଅତି ସୁନ୍ଦର ଭାବ ସହିତ ଜନସାଧାରଣମାନଙ୍କ ସହିତ ଯେଉଁ ସୁସମ୍ପର୍କ ଯେଉଁ ସ୍ଥାପନ କରିଛନ୍ତି, ଏହା ଏକ ଗୋଟେ ଉତ୍ତମ ବିଷୟ ଏବଂ ସ୍ୱାଗତ ବିଷୟ। ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଆମମାନଙ୍କ ମଧ୍ୟରେ ବର୍ତ୍ତମାନ ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କୁଟର ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି, ବିଡ଼ିଓଙ୍କ ସହିତ ମଧ୍ୟ ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବୁ। ଯେହେତୁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମା ମଧ୍ୟ ଏ ସ୍ଥାନରେ ଅଛନ୍ତି, ମା କ'ଣ କହିବେ ବର୍ତ୍ତମାନ ଆପଣଙ୍କୁ ଯେଉଁ ସିଆର୍ପିଏଫ୍ ମାନେ ଯେଉଁ ଅମଳ ଦେଇଛନ୍ତି, ଆପଣ କେତେ ମାତ୍ର ଖୁସିରେ ଅଛନ୍ତି? ଆମେ ବହୁତ ବହୁତ ଖୁସିରେ ଅଛୁ। ଆମେ ସିଆର୍ପିଏଫ୍ ସାର୍ ମାନଙ୍କୁ ଆଗରେ ଡରୁଥିଲୁ, ଆଉ ସେମାନଙ୍କୁ ଦେଖିକି ବି ଆମେ ଲୁଚୁ ଯାଉଥିଲୁ। ଜନସମ୍ପର୍କ ବିଷୟରେ ଆୟୋଜନ କରାଯାଇଥିଲା, ତ ପ୍ରତ୍ୟେକ ୱାର୍ଡ଼ରୁ ଆସିଥିଲେ, ଆଉ ମାରଲାଙ୍ଗା ପଞ୍ଚାୟତ, ଚୋରା ପଞ୍ଚାୟତ, ସୁବର୍ଣ୍ଣଗିରି, ଏମିତି 3-4 ପଞ୍ଚାୟତ ଆଜି ଡକାଯାଇଥିଲା ଜନସମ୍ପର୍କ ମାଧ୍ୟମରେ। ତ ଆଜକୁ ପ୍ରାୟ ଦିନ ହେଲା ଆମ କ୍ୟାମ୍ପରେ କମାଣ୍ଡର ସାର୍ଙ୍କ ଅନୁକ୍ରମେ ଭଲ ପ୍ରୋଗ୍ରାମଟି ହେଉଛି ଜନସମ୍ପର୍କ ରଖିବା ପାଇଁ। ତ ବହୁତ ଲୋକ ଖୁସି ବି ଅଛନ୍ତି, ମୁଁ ବି ଖୁସି ଅଛି। ତ ଏମିତି ଆଗକାଳରେ ଲୋକମାନେ ସିଆର୍ପିଏଫ୍ ମାନଙ୍କୁ ଦେଖିଲେ, ତାଙ୍କ ଡ୍ରେସ୍ ଦେଖିଲେ ଡରି ଯାଉଥିଲେ, ତ ଏବେ ସେଇଆ ହେଉନାହିଁ, ଡରୁନାହାନ୍ତି। ତ ବହୁତ ଭଲ ସମ୍ପର୍କ ରହୁଛି, ଏହି ସମ୍ପର୍କ ମାନେ ବହୁତ ଦିନ ଜାରି ରହିଲେ ଆହୁରି ଭଲ ହେବ ମୁଁ ଆଶା ରଖୁଛି। ଆଜ୍ଞା, ଛତା ଆଉ କମ୍ବଳ ଦେଲେ, ଆଉ ଖାଇବାକୁ ବ୍ୟବସ୍ଥା କରିଛନ୍ତି, ସମସ୍ତେ ଭୟ କରୁଥିଲେ। ସେମାନେ ନିଜ ନିଜ ଘରକୁ ଡାକି କମ୍ବଳ ଆଉ ଛତା ଆଉ ଖାଦ୍ୟ ବି ଦେଉଛନ୍ତି, ତେଣୁକରି ତାଙ୍କମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କନ୍ଧମାଳ ଜିଲ୍ଲା କୁଟଗଡ଼ ବ୍ଲକରୁ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତରୁ ଦିଲ୍ଲୀପ କୁମାର ଜିଲ୍ଲାରୁ ପ୍ରତିଜ୍ଞା ଟିଭି।